ପିଲାମାନେ ତୁମମାନଙ୍କୁ ପିଏମ୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ ଆଜିଠାରୁ ପ୍ରତିଦିନ ଚେଷ୍ଟା କରୁଛି ଦଶମ ଶ୍ରେଣୀ ଏବଂ ନବମ ଶ୍ରେଣୀ ପିଲାମାନଙ୍କର ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଅଧିକା ଆମେ ଫୋକସ୍ କରିବା ଗଣିତ ଇଂଲିଶ ବିଜ୍ଞାନକୁ, ତାପରେ ଅନ୍ୟ ଯାହା ସବୁ ବିଷୟ ରହିଛି ତାକୁ ମଧ୍ୟ ଚାପ୍ଟର ୱାଇଜ୍ ଆମେ ଡିସ୍କସନ୍ କରିବା ଏବଂ ପରୀକ୍ଷା ପ୍ରସ୍ତୁତି ମଧ୍ୟ କରିବା। ଠିକ୍ ଅଛି ପିଲେ, ଆସ ସମୟ ନଷ୍ଟ କରିବାନି, ଯିବା ଦଶମ ଶ୍ରେଣୀ ପିଲାମାନଙ୍କର ବୀଜଗଣିତର 1A ଚାପ୍ଟରକୁ ଯିବା। ପ୍ରଥମରୁ କାହିଁକି ଥରେ ଆଉ ଥରେ କରି ରଖୁଛି, କାହିଁକିନା ଆଗକୁ ତୁମର FA1 ପରୀକ୍ଷା ଆସୁଛି, ତା ପାଇଁ ତୁମର ରିଭିଜନ୍ ହେଇଯିବ। ଆଉ ଯେଉଁ ପିଲାମାନେ ବୁଝିନଥିବେ ସେ ବି ମଧ୍ୟ କିଛି କିଛି ବୁଝିନେବେ। ଠିକ୍ ଅଛି ପିଲେ, ଆସ ସମୟ ନଷ୍ଟ କରିବାନି, ଅନୁଶୀଳନୀ 1Aକୁ ଯିବା, ଯେଉଁଟାକି ରହିଛି ସରଳ ସହ ସମୀକରଣ। ତାର 1 ନମ୍ବର ପ୍ରଶ୍ନକୁ ଯିବା ପିଲେ। 1 ନମ୍ବର ପ୍ରଶ୍ନ ପିଲେ ଦେଖ କ'ଣ ରହିଛି ନା, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟ ସ୍ଥାନ ପୂରଣ କରିବ। ବୁଝି ହେଉଛି ପିଲେ, এই ଟାଇପ୍ର ପ୍ରଶ୍ନ ପିଲେ ତୁମ ଯେଉଁ ହାଫ୍ ଇୟର୍ଲି ପରୀକ୍ଷା ହେଉ, ଆନୁଆଲ୍ ପରୀକ୍ଷା ହେଉ କି FA1 ପରୀକ୍ଷା ହେଉ, ସମସ୍ତ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। କାହିଁକିନା ତୁମେ ଜାଣିଛ ଗଣିତରେ 50ଟା MCQ କ୍ୱେଶ୍ଚିନ୍ ପଡ଼ିବ, ଯେଉଁଥିରେ କି 25ଟା ଆଲଜେବ୍ରାରୁ ଆସିବ, 25ଟା ଜିଓମେଟ୍ରି ସେକ୍ସନରୁ ଆସିବ। ତେଣୁକରି MCQ ଯାହା ବି ରହୁଛି ଚାପ୍ଟର ୱାଇଜ୍ ତାକୁ ଭଲ ଭାବରେ ଅଭ୍ୟାସ କର। ଠିକ୍ ଅଛି ପିଲେ, ଆଇ ପ୍ରଶ୍ନକୁ ଯିବା। ଦେଖ କ'ଣ ରହିଛି, x + y = 0 ସମୀକରଣର ଅନ୍ୟତମ ସମାଧାନ କେତେ? ପିଲେ ଦେଖ ଏଠି କ'ଣ ଦେଇଛି ନା, x + y = 0 ଦେଇଛି। ଏଥିରୁ ତୁମେ ଜାଣିପାରୁଥିବ କ'ଣ ନା, x ଆଉ y ର ମାନ ମିଶିଲେ 0 ହେବ। ଆକୁ ପିଲେ ତୁମେ ସମାଧାନ କରିକି ସମୟ ନଷ୍ଟ କରିବନି, ଡାଇରେକ୍ଟ ଅପସନ୍କୁ ଯିବ। ଆଉ ଅପସନ୍ରେ ଦେଖିବ ଯେ କେଉଁ ଦୁଇଟା ମାନକୁ ମିଶିଲେ ଆମର 0 ହେଉଛି। ପିଲେ 4 ଆଉ 5 ମିଶିଲେ 0 ହେଉଛି କି? x ଏଠି 4, y ଏଠି 5, 4 5 ମିଶିଲେ 0 ହେବ କି ନାହିଁ? ତେଣୁକରି ଏ ଅପସନ୍ ହେବନି। 5 ଆଉ 5 ମିଶିଲେ 0 ହେବ କି ନାହିଁ? 5 ଆଉ 5 ମିଶିଲେ କେତେ ହେବ? 10। ପିଲେ ଦେଖ -4 ଆଉ +4 ମିଶିଲେ 0 ହେବ। -4 ଆଉ +4 ମିଶିଲେ କେତେ ହେବ? 0 ହେବ ନା ନାହିଁ? ତେଣୁକରି এই ଯେଉଁ ଅପସନ୍ ରହିଛି, এই ଅପସନ୍ଟା ହେଉଛି ସଠିକ୍ ଉତ୍ତର। ତାହେଲେ x + y = 0 ସମୀକରଣର ଅନ୍ୟତମ ସମାଧାନ ଯେଉଁ ରହିଛି ତାର ସଠିକ୍ ଉତ୍ତର ହେଲା କେତେ ପିଲେ ନା, -4 + 4। ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟା ରହିଛି ଡବଲ୍ ଆଇ ପ୍ରଶ୍ନ। x - 2y = 0 ସମୀକରଣର ଅନ୍ୟତମ ସମାଧାନ କେଉଁଟା? ପିଲେ ଦେଖ କ'ଣ ଦେଇଛି, x - 2y = 0 ଦେଇଛି। ପିଲେ এই ଜାଗାରେ କ'ଣ କରିବା ନା, ଦେଖିବା x ଟା ହେଉଛି କେତେ ନା, x = କେତେ ହେଇଯାଉଛି ନା 2y। x = କେତେ ହେଇଯାଉଛି 2y। ଦୁଇଟାକ ମଧ୍ୟ ପ୍ଲସ୍ରେ ରହୁଛି, ଦୁଇଟାକ କେଉଁଥିରେ ରହୁଛି? ପ୍ଲସ୍ରେ ହିଁ ରହୁଛି ହେଲା। ତାହେଲେ এই ଜାଗାରେ କ'ଣ କରିବା, ଅପସନ୍କୁ ଯିବା। ଗୋଟିଏ ଅନ୍ୟଟାର କେତେ ଗୁଣ ହେଇଯିବ? 2 ଗୁଣ ହେଇଯିବ। ତାହେଲେ ୱାଇରେ 2 ଗୁଣିଲେ ଆମେ କେତେ ପାଇବା? x ପାଇବା। ଦେଖ ପିଲେ 2ରେ ଏଇଟା ହେଉଛି y ର ମାନ। ଆରେ 4 ଆଉ 2 ଆଧରେ y କିଏ x କିଏ? x ହେଉଛି କେତେ 4, y ହେଉଛି 2। ଏଇଥିରେ ଆମେ ଯଦି 2 ଗୁଣି ଦେଉଛେ x କେତେ 4 ପାଉଛେ ନା ପାଉନେ? ତେଣୁକରି ପ୍ରଥମ ଅପସନ୍ ଯେଉଁଟା ରହୁଛି 4 ଆଉ 2, ବୁଝିପାରିଲ ପିଲେ? ମାନେ ୱାଇରେ ଆମେ 2 ଗୁଣିଲେ କେତେ ପାଇଯିବା? x ପାଇବା କେତେ ତା 4। ମାନେ ଦେଖ ପିଲେ ଏଠି 4 ଆଉ 2 ଦୁଇଟାକ ରହୁଛି ପ୍ଲସ୍ରେ, ଆଉ ଗୋଟେ ଅନ୍ୟର କ'ଣ 2 ଗୁଣ। ତେଣୁକରି କ'ଣ ହେଲା ପିଲେ, ଯେଉଁ ରହୁଛି ଡବଲ୍ ଆଇର ସଠିକ୍ ଉତ୍ତର 4 ଆଉ 2। ସରିଲା ପିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଟ୍ରିପଲ୍ ଆଇ ପ୍ରଶ୍ନ। 2x + y + 2 = 0 ସମୀକରଣର ଅନ୍ୟତମ ସମାଧାନ କେତେ? ପିଲେ এই ଜାଗାରେ ଦେଖ 2x + 2y, 2x + y ଖାଲି y ପିଲେ 2y ନୁହଁ, 2x + y + 2 = 0। এই ଜାଗାରେ କ'ଣ କରିବ ପିଲେ, ଅପସନ୍କୁ ଆସିବ, ଗୋଟେ ଗୋଟେ ମୂଲ୍ୟ ପକାଇବ। ପିଲେ ଦେଖ ଏଠି 0 ହୋଇଛି ମାନେ ତୁମେ ଆଗରୁ ମାଇଣ୍ଡରେ ନେଇଯିବ ସବୁ ପ୍ଲସ୍ ଅଛି, ତେଣୁ ମିଶାଇଲେ କେବେ 0 ହୁଏ କି? ତେଣୁକରି ୱାଇର ମାନ କି ଏକ୍ସର ମାନ ନିହାତି ଭାବରେ ଗୋଟେ କ'ଣ ରହିବ? ମାଇନସ୍ରେ ଆସିବ। କେଉଁଥିରେ ଆସିବ ପିଲେ? ମାଇନସ୍ରେ ଆସିବ। ତେଣୁକରି ମାଇନସ୍ରେ ଆମର ଦୁଇଟା ଅପସନ୍ ଅଛି। ଦେଖ ପ୍ରଥମ এইটা ଯେଉଁ ଥାର୍ଡ଼ ଅପସନ୍ଟା, ଫୋର୍ଥ ଅପସନ୍ଟା, ଏଇ ଦୁଇଟାକୁ ହିଁ ଟ୍ରାଏ କରିବା। ଦେଖ 2x ହେଉଛି କେତେ ନା -2 ପ୍ଲସ୍ y ହେଉଛି କେତେ 0, ଇଏ +2। ବୁଝିଗଲ? y ଏଠି 0 ଦେଇନି କି, 0 ପକେଇଲି। ଇଏ 2 2 -4 + 2 ହେଉଛି କି 0? ହେଉନି, -2 ହେଉଛି। ତେଣୁକରି ଥାର୍ଡ଼ ଅପସନ୍ ହେଲାନି। ବର୍ତ୍ତମାନ ଆମେ ଫୋର୍ଥ ଅପସନ୍ଟାକୁ ଦେଖିବା ପିଲେ। ଦେଖ ଫୋର୍ଥ ଅପସନ୍ କେତେ ଦେଇଛି ନା 0 -2। ତାହେଲେ y x ଜାଗାରେ କେତେ ଗୁଣିବି? 0। ତାପରେ y ଜାଗାରେ କେତେ ପକେଇବି ନା -2। ତାପରେ କେତେ ହେଲା ନା +2। ମିଶେଇକି ଦେଖିବା 0 ହେଉଛି ନା ନାହିଁ। 2କୁ 0ରେ ଗୁଣିଦେଲେ କେତେ? 0। ଇଏ ପିଲେ କେତେ ହେଇଗଲା ନା -2 + 2। ଇଏ ମଧ୍ୟ କ୍ୟାନସଲ୍ ହେଇଯାଉଛି, 0 ହେଉଛି। ତେଣୁକରି ଆମର କେଉଁ ଅପସନ୍ଟା ହେଲା ପିଲେ ନା ଲାଷ୍ଟ ଅପସନ୍। ବୁଝିପାରିଲ? ଏଇଟାକୁ এইଭଳି ପ୍ରଶ୍ନ ଯେତେବେଳେ ପଡ଼ିବ ସମାଧାନ କରିବାକୁ ସମାଧାନ କରି ସମୟ କିଛି ନଷ୍ଟ କରିବ ନାହିଁ। ଏମିତି ଅପସନ୍ରୁ ଟ୍ରାଏ କରିବ, ଜଲ୍ଦି ହେଇଯିବ।
बुझिपारे पिला माने परवर्ती प्रश्न को देख जो देखिए आईवी प्रश्न एक्स माइनस 4y प्लस 1 इक्वल टू 0 हेले एक्स इक्वल टू केते प्लेट एक्स केते बाहर करिया कहछि हला एक्स केंति पिले बाहरिबो देखो देखिए एक्स माइनस 4y इक्वल टू 0 ताले एक्स इक्वल टू केते हबो ना माइनस 4 टा सेबडू गले केते हिजिबो ना प्लस 4y प्लस 1 रे गले केते हिजिबो ना माइनस y ताले केते गला ना 4y माइनस 1 बुझि पारतो पिले 4y माइनस 1 देखो कोठी अछि फास्टा बुझि पाइला पिले देइथला x माइनस 4y प्लस 1 इक्वल टू 0 हेले x इक्वल टू केते ताले x इक्वल टू केते हला माइनस 4y टा सेबडू गला हरी 4y हिजिबो प्लस 1 टा सेबडू गला हरी माइनस 1 हिजिबो तेणु कर एक नंबर आईवी होउची सठिक उत्तर सरला पिले परवर्ती प्रश्न को जीवा बी प्रश्न को देख 2x माइनस y प्लस 2 इक्वल टू 0 हेले y इक्वल टू केते पिले देख एटी सिंपली खाली कोन करबो ए जो माइनस y अछि सेटा सेपटू नै जीवो सेपटू नै गेले कोन हे जीवो प्लस y ताले केते हे जीवो ना 2x प्लस 2 y इक्वल टू एति हे जीवो केते 2x प्लस 2 बुझि पाइलो किछि करिवोनी खाली माइनस y टा को सेपटू नै जीवो केते गेला प्लस y ताले y इक्वल टू केते गेला ना 2x प्लस 2 बुझिला v नंबर सठिक उत्तर होउची 2x प्लस 2 जोटा कि ए ऑप्शन टा रहिची सरला परवर्ती प्रश्न को जीवा vi प्रश्न बोले देखो x माइनस 2y प्लस 3 इक्वल टू 0 हेले y इक्वल टू केते प्लेट एट बाहर करिया y ताले कोन हबो पिले माइनस 2y टा सबडू नै जीवा केते हिजो 2y ताले 2y इक्वल टू केते गला देखो पिले 2y इक्वल टू हिजो x प्लस 3 2y इक्वल टू केते हिजो x प्लस 3 तापर पिले कोन हबो ना y इक्वल टू 2 टा एपटे गुणा हिची सबडू आसले हरा हबो बा 2 टा एपटे गुणा हिची सबडू आसले कोन हबो हरा हबो y इक्वल टू हाफ होल इनटू x प्लस 3 देखो पिले हाफ होल इनटू x प्लस 3 कोड अछि आ प्रथम ऑप्शन बुझि पाइलो हाफ होल इनटू x प्लस 3 माइनस 2y थला एपडू नै आइली 2y कर देली ताले 2y इक्वल केते गेला x प्लस 3 ताले y इक्वल केते एपटे दुईटा गुणा हेतला एपटे आसे हराला माने 1/2 हला केते गेला x प्लस 3 सरला पिले एक नंबर प्रश्न सब तो सरी गला 1 ए रो ठीक अछि पिले आज तो प्रथम क्लास तन करी विशेष किसी अधिका पढ़ेबिनी तमे अन्य संग साथी मानकु जणाइबो आउ जो माने चैनल नुआ करी अछो जदि वीडियो तुम मानु भल लागि थाए तेबे चैनल सब्सक्राइब करिवो एमती रेगुलर बेसिस हो माने प्रतिदिन मैथ रो 15 मिनिट लेखा वीडियो अपलोड हबो ताकू देखिबो जो मानकु मैथ रे दुर्बल अछो मु तुमको कॉन्फिडेंस दउची तो नियाती भाव रे मैथ रे भलो करिवो ठीक अछि पिले आउ को वीडियो रे भेट हबा सेतल पन समस्त ठारू विदाय।